ପୋଖରୀ କୂଳରେ ଦଳ ବାନ୍ଧି ଏକାଠି ହୋଇଛନ୍ତି ମହିଳା। ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ସଭିଙ୍କ ମନରେ ବାରି ହୋଇପଡ଼ିଛି ଉତ୍ସାହ। ଗଜପତି ଜିଲ୍ଲା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ପରିଚାଳିତ ଜୀବିକା ମିଶନ ଯୋଜନା ସେମାନଙ୍କୁ ଏକାଠି କରିଛି। ଏହି ଯୋଜନାରେ ମାଛ ଚାଷ ପାଇଁ ମହିଳା ଦଳଙ୍କୁ ସହାୟତାର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ। ସାମୂହିକ ମାଛ ଚାଷ ଜରିଆରେ ମହିଳା ସ୍ୱୟଂ ସହାୟକ ଦଳର ଆର୍ଥିକ ସମୃଦ୍ଧି ଲକ୍ଷ୍ୟରେ ଏଭଳି ଯୋଜନାର ପରିକଳ୍ପନା କରାଯାଇଥିବା ଆଇଟିଡିଏ ପ୍ରୋଜେକ୍ଟ ମ୍ୟାନେଜର ଗୌତମ କୁମାର ସ୍ୱାଇଁ କୁହନ୍ତି। ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ପଞ୍ଚାୟତର ସରପଞ୍ଚ ବୀର ଭାସ୍କର ପାଇକ କହନ୍ତି, ମୋ ପଞ୍ଚାୟତର ମହିଳା ଦଳଙ୍କୁ ମାଛ ଚାଷ ପାଇଁ କମ୍ ମୂଲ୍ୟରେ ପୋଖରୀ ଲିଜ୍ ଦେବା ସହିତ ରଣାଲଇ, କୁଶପଲ୍ଲୀ ଓ ଝାଡ଼ରଣ୍ଡିବା ଆଦି ତିନୋଟି ଗାଁର ତିନୋଟି ଦଳକୁ ଯୋଗାଇ ଦିଆଯାଇଛି ସହାୟତା। ମାଛ ଦେଇ ସାରିଲା ପରେ ସେମାନଙ୍କୁ ଗୋଟେ ଟ୍ରେନିଂ ସବୁ ମହିଳାମାନଙ୍କୁ ଦେବୁ, ଆଉ ସେଥିରେ ସେମାନେ ମାଛ କିପରି ଚାଷ କରାଯାଏ, ତାର କେମିତି ଯତ୍ନ ନିଆଯିବ ସେ ବାବଦରେ ସେମାନେ ଶିଖିପାରିବେ। ଆମେ ଲକ୍ଷ୍ୟ ରଖିଛୁ କି ଏଇ ଯେଉଁ ମାଆ ମାନେ ଆଇଡିଡିଏ ମାଧ୍ୟମରେ ସହଯୋଗ ପାଇଛନ୍ତି ଏ ବର୍ଷ, ଆର ବର୍ଷକୁ କେମିତି ଏଇ ମାଛର ବିଜନେସ୍ଟାକୁ ଆହୁରି ଦ୍ୱିଗୁଣିତ କରି ଡବଲ କରିକି ଏଟାକୁ ବ୍ୟବହାର କରନ୍ତୁ ଏବଂ ସେମାନେ ସ୍ୱାବଲମ୍ବୀ ହୋଇପାରନ୍ତୁ, ସେଥିପାଇଁ ଆଇଡିଡିଏ ପ୍ରଚେଷ୍ଟା କରୁଛି। ପଞ୍ଚାୟତ ତରଫରୁ ବିଭିନ୍ନ ଏସ୍ଏଚ୍ଜି ମାଆମାନଙ୍କୁ ହିଁ ବନ୍ଧକ ଗୁଡ଼ାକ ଲିଜ୍ ଦିଆହେଉଛି, ଯେଉଁଟାକି କମ୍ ପଇସାରେ ଦିଆହେଉଛି ସେମାନଙ୍କର, ଯେମିତି ମାନେ ସେମାନଙ୍କୁ ସଦୁପଯୋଗ କରିଅଛି। ଉପରେ ଓଜନ କରାଯାଇ ପାଣିରେ ଛଡ଼ାଯାଉଛି ମାଛ ଜାଳ। ପ୍ରତ୍ୟେକ ଏସ୍ଏଚ୍ଜି ଦଳକୁ 100 କେଜି ମାଛ ଜାଳ, 20 ବସ୍ତା ଦାନା ଓ ବସ୍ତାଏ ଚୂନ ପ୍ରଦାନ କରାଯାଇଛି। ମହିଳା ଦଳଙ୍କ ଏଭଳି ସାମୂହିକ ମାଛ ଚାଷ ପ୍ରୟାସକୁ ପରିବାରରେ ପୁରୁଷମାନେ ସମର୍ଥନ କରିଛନ୍ତି। ମାଛ ଜାଳ ଛାଡ଼ିବା ବେଳେ ପୁରୁଷମାନଙ୍କ ସହଯୋଗ ମହିଳା ଚାଷୀମାନଙ୍କୁ ଉତ୍ସାହିତ କରିଛି। ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଦଳର ସରସ୍ୱତୀ ରହିତ, ମା ଭୈରବୀର ସଭାପତି ସୁନ୍ଦର ରାୟ ଓ ମା ଦୁର୍ଗା ସ୍ୱୟଂ ସହାୟକ ଦଳର ଦୋଳଣା କାର୍ଯ୍ୟ ପ୍ରଶାସନର ସହଯୋଗ ପାଇଁ କୃତଜ୍ଞତା ଜଣାଇବା ସହିତ ଏହା ସେମାନଙ୍କ ଆୟ ବୃଦ୍ଧିରେ ସହାୟକ ହେବ ବୋଲି କହିଛନ୍ତି। କିଲେରେ 50ଟା ମାଛ, ତାପରେ 5000 ମାଛ ଦେଲେ। ଆଜ୍ଞା, ଦାନା ଦେଇଛନ୍ତି, ଚୁନ ବି ଦେଇଛନ୍ତି। ଆଜ୍ଞା, ଚାଷ କରିକି ଭଲ ଆମେ କେମିତି ରୋଜଗାର କରିବୁ ସେଇଟା ଆଶା ରଖିଛୁ। ସରପଞ୍ଚ ଆଜ୍ଞା କହିଲେ ମାଛ ଚାଷ କରିବ କି, ଆଉ ଆଇଟିଡି କମ୍ପାନୀରୁ ଆସିବ ମାଛ, ମୁଁ କରେଇବି ବୋଲି ଆମେ ହଁ ବୋଇଲୁ। କାଲି କହିଲେ ଆଜି ଆମେ ସବୁ ରେଡ଼ି କଲୁ। ହଁ, ଆଇଟିଡି ସରକାର ଆସିଥିଲେ ଆମକୁ ମାଛ 100 କିଲୋ ଦେଇଛନ୍ତି ଜାଣିଲା। ଆରମ୍ଭ ହୋଇଥିବା ଦଳଗତ ମାଛ ଚାଷ ଆଦିବାସୀ ମହିଳାଙ୍କ ମନରେ ବଢ଼ାଇଛି ଅସୁମାରି ଆଶା। ଆବଶ୍ୟକୀୟ ତାଲିମ, ବଜାର ସୁବିଧା ଓ ଦେଖାରଖା ହୋଇପାରିଲେ ଏଥିରୁ ସଫଳତା ମିଳିପାରିବ। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।